ସାବିତ୍ରୀ ବ୍ରତରେ ସତ୍ୟବାନ ହୋଇ ପୂଜା ପାଇଥାନ୍ତି, ତା ପୂର୍ବରୁ ଘଟିଗଲା ଏପରି କିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ। ପରିବାର ଲୋକେ ଦେଇଥିବା ତଥ୍ୟ ଅନୁସାରେ ମୃତକଙ୍କ ନାମ ଗୌରାଙ୍ଗ ପଲାର, ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଝୁଣ୍ଟୁଣା ଗାଁରେ। ଗୌରାଙ୍ଗଙ୍କ ଦୁଇ ପୁଅ, ଆଜକୁ 2-3 ବର୍ଷ ତଳେ ଗୌରାଙ୍ଗ ଭଦ୍ରକରୁ ରାଜଧାନୀ ଭୁବନେଶ୍ୱର ଦୌଡ଼ି ଆସିଥିଲେ କିଛି ଗୋଟିଏ ଜୀବିକା ଆପଣେଇ ପେଟ ପୋଷିବା ପାଇଁ। ବାଲିଅନ୍ତ ଥାନା ଅନ୍ତର୍ଗତ ବାଳକାଟି ଗାଁ ଅଞ୍ଚଳରେ ପରିବାର ସହିତ ଭଡ଼ାଘର ନେଇ ରହୁଥିଲେ। ଆଉ 2-2.5 ବର୍ଷ ହେବ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଭାବରେ କାର୍ଯ୍ୟ ନିର୍ବାହ କରି ଗୁଜୁରାଣ ମେଣ୍ଟାଉଥିଲେ। ଆଜି ସାବିତ୍ରୀ ବ୍ରତ ଥିବାରୁ ଗତକାଲି ସନ୍ଧ୍ୟାବେଳେ ସବୁ ପୂଜା ସରଞ୍ଜାମ ଆଣି ଘରେ ରଖିଲେ, କାହିଁକିନା ସକାଳ ହେଲେ ଆଜି ସତ୍ୟବାନ ହୋଇ ପୂଜା ପାଇଥାନ୍ତେ। ହେଲେ ହଠାତ୍ ଏମିତି କିଛି ଘଟିବ ଗୌରାଙ୍ଗଙ୍କ ଜୀବନରେ ସେ କେବେ ବି ଭାବିନଥିଲେ। ସବୁଦିନ ଭଳି ଗତକାଲି ମଧ୍ୟ ଘରେ ଖାଇ ପିଇ ଦେଇ ଗରମ ହେଉଥିବାରୁ ଗୌରାଙ୍ଗ ରହୁଥିବା 3 ମହଲା ଭଡ଼ା ଘରର ଛାତ ଉପରକୁ ଯାଇଥିଲେ ଶୋଇବା ପାଇଁ। ପ୍ରାୟ ମଧ୍ୟରାତ୍ରିରୁ ସେ କ'ଣ ପାଇଁ ଉଠିଥିଲେ କେଜାଣି, ଘର ଲୋକଙ୍କ କହିବା ଅନୁସାରେ ସେ ବାଥରୁମ୍ ଯିବା ପାଇଁ ଉଠି ବୋଧେ ଆସିଥିଲେ, ଜାଣିପାରିଲେନି, ଗୋଡ଼ ଖସିଗଲା ଆଉ 3 ମହଲା ଘର ଛାତରୁ ତଳକୁ ଖସି ପଡ଼ିଲେ। ପଡ଼ିବାର ଅଳ୍ପ ସମୟରେ ସ୍ତ୍ରୀ ଆସି ଦେଖି ସାଇ ପଡ଼ିଶାଙ୍କୁ ଡାକିଥିଲେ। ସମସ୍ତେ ମିଶି ଗୌରାଙ୍ଗଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇ ଆସିଥିଲେ। ଅନେକ ସମୟ ପରେ ଡାକ୍ତର ତାଙ୍କୁ ସକାଳୁ ସକାଳୁ ମୃତ ଘୋଷଣା କଲେ। ସକାଳୁ 7:30-7:30 ସୁଦ୍ଧା ଖବର ପାଇନୁ ହସ୍ପିଟାଲରେ ପଡ଼ିଛନ୍ତି, ଆଉ କ'ଣ ହେଇଛି ନା କେମିତି ଛାତରୁ ଗଳି ପଡ଼ିଛନ୍ତି, ଆଉ କେହି ନାହାନ୍ତି, କା ଭାଉଜ ଭାଇ ଥିଲେ, ଆଉ ଭାଉଜ ଯାହା ଯାହା କହିଲେ କେମିତି ଭାଇ ଗଳି ପଡ଼ିଥିଲେ। ଆମେ ଆସିକି ପହଞ୍ଚିଲା ବେଳକୁ ମେଡିକାଲରେ ଡେଥ୍ ଆଉ, କିନ୍ତୁ ଏଠି ମେଡିକାଲରେ ଦେବ ରେଷ୍ଟୁରାଣ୍ଟ ରୁମ୍ରୁ ରହିଲାନି। ଗୋଟେ ସାଧାରଣ ଲୋକ ଏଠି ଆସିବ, କିଛି ଜାଣୁ ନ ଜାଣୁ ତାଙ୍କୁ କେହି ଗୋଟେ ଡକ୍ଟର ଆସିକି 6 ବେଳେ ତାଙ୍କୁ ଦେଖୁଛନ୍ତି, ନା ନାହାନ୍ତି କେହି। ସେ ବୟଲ ମୋ ନମା ହେଉଛି, କିନ୍ତୁ ମୋ ଭାଉଜ ଯିଏ ଅନପଢ଼ ଲୋକ ସେ ଯେତେ କାକୁ ଦିମିନତି ହେଲା ଯାହାକୁ କହିଲେ ବି କେହି ଶୁଣିଲେନି। 6:30 ବେଳେ ଡକ୍ଟର ଆସି ଦେଖୁଛନ୍ତି ଡେଥ୍। ସେ ଶୋଇଥିଲେ ରାତିରେ ଛାତରୁ, ମାନେ ବୁଲାବୁଲି କରୁଥିଲେ, ଗୋଡ଼ ଖସିଯାଇଛି ପଡ଼ିଲା ତଳେ 3 ଘଣ୍ଟା ବେଳେ, ଗୋଟେ ଟାଇମ୍ରୁ ହେଲା 3 ବେଳେ ଆଣିଲେ 6 ନମ୍ବର ମେଡିକାଲ। ତାପରେ ଏଠି ଡକ୍ଟର ତ ନଥିଲେ, ଟ୍ରିଟମେଣ୍ଟ ହେଇନେଲେ, ଡକ୍ଟର ଆସିଲେ 5ଟାରେ, ତାପରେ ଇଞ୍ଜେକ୍ସନ୍ ଦେଲେ, ଇଞ୍ଜେକ୍ସନ୍ ଦେଲା ପରେ 7:30 ରେ ଡେଥ୍ ହେଲା। ଗୌରାଙ୍ଗ ପାଇଁ ଆଉ ସ୍ତ୍ରୀ କେବେ ବି କରିପାରିବେନି ସାବିତ୍ରୀ ବ୍ରତ, ଅଧା ରହିଗଲା ସବୁ ବ୍ରତ, ଛାଡ଼ି ଚାଲିଗଲେ ଆର ପାରିକୁ, ଅକାଳ ଅକାରଣରେ ଚାଲିଗଲା ଗୌରାଙ୍ଗଙ୍କ ଜୀବନ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।